ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଜଣେ ଅଙ୍ଗନବାଡ଼ି ୱାର୍କର ଜଣେ ରିଜାଇନ୍ ଦେଇଛନ୍ତି ଏବଂ ତାଙ୍କ ବଦଳରେ ନୂଆ ପୋଷ୍ଟିଂ ହେଇଥିବା ୱାର୍କର, ତାକୁ କିପରି ଯାଞ୍ଚ କମିଟି ରେଜୁଲେସନରେ ମେନସନ୍ କରାଯିବ, ସେ ଭିଡ଼ିଓଟା ସେଣ୍ଡ କରିବା ପାଇଁ ବା ସେୟାର କରିବା ପାଇଁ। ତ ସେ ଭଉଣୀଙ୍କ ପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ତେବେ ଚାଲନ୍ତୁ, ଏବେ ମୁଁ ମୋ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଏଠି ଲେଖିବେ ଯାଞ୍ଚ କମିଟିର ବୈଠକ, ତାପରେ ଲେଖିବେ ଅଧିବେଶନ ନମ୍ବର। ଯେତେ ଅଧିବେଶନ ନମ୍ବର ହେଇଥିବ, ସେ ନମ୍ବରଟା ଏଠି ମେନସନ୍ କରିବେ। ତାପରେ ଯେଉଁ ଡେଟ୍ରେ ପାଳନ କରୁଛନ୍ତି, ସେ ଡେଟ୍ଟା ଏଠି ମେନସନ୍ କରିବେ। ତାପରେ ଲେଖା ହେଲା ଅଦ୍ୟ ତା ଯେଉଁ ଡେଟ୍ରେ ଆପଣମାନେ ପାଳନ କରୁଛନ୍ତି, ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ ଦିବା 3 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ରିଜାଇନ୍ ଦେଇଥିବେ, ସେଇ କେନ୍ଦ୍ରର ନାଁ ଲେଖିବେ। ଠାରେ ଯାଞ୍ଚ କମିଟିର ସମସ୍ତ ମେମ୍ବରମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କମିଟିର ସଭାପତି, ଯେ ସଭାପତି ହୋଇଥିବେ ତାଙ୍କ ନାଁ ଲେଖିବେ, ସଭାପତିତ୍ୱ କରିଥିଲେ। ପ୍ରସ୍ତାବ ନମ୍ବର 1। ପ୍ରସ୍ତାବ ନମ୍ବର 1ରେ କ'ଣ ହେଲା ନା, ଯେଉଁ ଅଙ୍ଗନବାଡ଼ିର ଯେଉଁ କର୍ମୀ ରିଜାଇନ୍ ଦେଇଛନ୍ତି, ସେହି ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରର ନାମ ଲେଖିବେ। କାଳି ଓ କ ଅଙ୍ଗନବାଡ଼ି କେନ୍ଦ୍ରର ଯିଏ ଯେଉଁ କର୍ମୀ ରିଜାଇନ୍ ଦେଇଥିବେ, ତାଙ୍କ ନାଁ ଏଠି ମେନସନ୍ କରିବେ। ରିଜାଇନ୍ ଦେଇଥିବାରୁ ତାଙ୍କ ପରିବର୍ତ୍ତେ କାଳି ଓ ଖ ଯେଉଁ ସେଣ୍ଟର ଦିଦିଙ୍କୁ ସେ ସେଣ୍ଟର ଚାର୍ଜ ଦିଆଯାଇଥିବ, ସେଇ ସେଣ୍ଟର ନାଁ ଲେଖିବେ। ଖ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ, ଯେଉଁ ଅଙ୍ଗନବାଡ଼ି କର୍ମୀ ହେଇଥିବେ, ସେ କର୍ମୀଙ୍କ ନାଁ ଏଠି ଲେଖିବେ। କୁ ବାଲିକୁଦା ମହିଳା ଓ ଶିଶୁ ବିକାଶ, ଆପଣମାନଙ୍କର ଯେଉଁ ମହିଳା ଶିଶୁ ବିକାଶ ହେଇଥିବ, ତ ସେଠି ଏଠି ଏଇଟା ମେନସନ୍ କରିବେ। ମୋର ବାଲିକୁଦା, ତ ମୁଁ ଏଠି ବାଲିକୁଦା ଲେଖିଛି। ଯୋଜନା ହସ୍ତାନ୍ତର କରିଅଛି। ତେଣୁ କେନ୍ଦ୍ରର ଖର୍ଚ୍ଚ, କିଶୋରୀ ବାଳିକାମାନଙ୍କର ଅଣ୍ଡା ବଣ୍ଟନ, ଗର୍ଭବତୀ ପ୍ରସୂତି ଅଣ୍ଡା ବଣ୍ଟନ ନିମନ୍ତେ କାଳି ଓ କ ଅଙ୍ଗନବାଡ଼ି କେନ୍ଦ୍ରର ଜମା ଖାତା ବାଲିକୁଦା ୟୁକୋ ବ୍ୟାଙ୍କ, ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ, ସେ ବ୍ୟାଙ୍କର ନାଁ ଏଠି ମେନସନ୍ କରିବେ। ତା ସହିତ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଏଠି ମେନସନ୍ କରିବେ। ରେ ଥିବା ପୂର୍ବତନ ଅଙ୍ଗନବାଡ଼ି କର୍ମୀ, ଯିଏ ପୂର୍ବତନ ଅଙ୍ଗନବାଡ଼ି କର୍ମୀ ଥିବେ, ତାଙ୍କ ନାଁ ଏଠି ଲେଖିବେ। ପରିବର୍ତ୍ତେ ଯେଉଁ ସେଣ୍ଟରର ଚାର୍ଜ ଦିଆଯାଇଥିବ, ସେ ସେଣ୍ଟର ନାଁ ପ୍ଲସ୍ ସେମାନେ ସେ କର୍ମୀଙ୍କ ନାଁ ଏଠି ଲେଖିବେ। କାଳି ଓ ଖ ଅଙ୍ଗନବାଡ଼ି କର୍ମୀ, ତାଙ୍କ ନାଁ ଲେଖିବେ। କ ନାମ ରଖିବା ପାଇଁ ୟୁକୋ ବ୍ୟାଙ୍କ ବାଲିକୁଦା ମୁଖ୍ୟ ପରିଚାଳକାଙ୍କୁ ଆଜିର ସଭାରେ ଥିବା ସମସ୍ତ ମେମ୍ବରମାନେ ଅନୁରୋଧ କରୁଅଛୁ। ଯେଉଁ ବ୍ୟାଙ୍କ ହେଇଥିବ, ସେ ବ୍ୟାଙ୍କର ନାଁ ଏଠି ମେନସନ୍ କରିବେ। ତାପରେ ଏଣୁ ଉକ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ କାଳି ଓ ଖ ଯେଉଁ ସେଣ୍ଟରରେ ଚାର୍ଜରେ ଥିବେ, ସେଇ ସେଣ୍ଟରର ନାଁ ଲେଖିବେ ଏବଂ ସେ କର୍ମୀଙ୍କ ନାଁ ଲେଖିବେ। ଅଙ୍ଗନବାଡ଼ି କର୍ମୀ ଯିଏ ହୋଇଥିବେ, ତାଙ୍କ ନାଁଟା ସେଠି ମେନସନ୍ କରିବେ। ସଭା ଦାୟିତ୍ୱରେ ଅର୍ପଣ କରାଗଲା। କାଳି ଓ ଖ ଅଙ୍ଗନବାଡ଼ି କର୍ମୀ, ଯିଏ କର୍ମୀ ହେଇଥିବେ, ତାଙ୍କ ନାଁ ଏଠି ଲେଖିବେ। ସମସ୍ତଙ୍କ ସମ୍ପାଦନାରେ ସଭା ଦାୟିତ୍ୱ ଅର୍ପଣ କରାଗଲା। ତାପରେ ଲେଖା ହେବ ସର୍ବଶେଷରେ ସମସ୍ତ ମେମ୍ବରମାନଙ୍କୁ କମିଟିର ସଭାପତି ଧନ୍ୟବାଦ ଦେଇ ସଭାସଙ୍ଗ କରାଗଲା। ତାପରେ ଏଠି ଉପସ୍ଥିତ ଥିବା ସବୁ ମେମ୍ବରମାନଙ୍କର ଦସ୍ତଖତ ଏଠି ରଖିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିପାରିବି।